ବର୍ଷାର ଦେଖା ନାହିଁ। ତେଣେ କେନାଲ ଅଛି, ହେଲେ ସେଥିରେ ପାଣି ଆସୁନାହିଁ। ଫଳରେ ତଳି ପଡ଼ିବାକୁ ବସିଲାଣି ଆଉ ରୁଆ ଧାନ ଜମି ଫାଟି ଆଁ କଲାଣି। ଏଭଳି ସ୍ଥିତିରେ ସରକାରଙ୍କ ଜଳସେଚନ ପ୍ରକଳ୍ପ କାହା ପାଇଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ। ଜମିରେ ଧାନ ତଳି ପଡ଼ିଲାଣି, ହେଲେ ଖୁସି ହେବା ବଦଳରେ ଚାଷୀ ହତାଶ। କାରଣ ତଳି ପୋଡ଼ିଯିବା ଉପରେ। ବାଧ୍ୟ ହୋଇ ଚାଷୀମାନେ ବାଲ୍ଟିରେ ପାଣି ନେଇ ଜମିରେ ପକାଉଛନ୍ତି, କାଳେ ତଳି ଟିକକ ବଞ୍ଚିଯିବ। ଗୋଟିଏ ପଟେ ବର୍ଷା ଅଭାବ ତ ଅନ୍ୟପଟେ ଶୁଖା ପଡ଼ିଛି କେନାଲ। ଆଉ କିଛି ଜମିରେ ଧାନ ରୁଆ ସରିଲାଣି, ହେଲେ ପାଣି ଅଭାବରୁ ଜମି ଫାଟି ଆଁ କରିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପଣ୍ଡି ବ୍ଲକ ଅଞ୍ଚଳର। ବର୍ଷା ଅଭାବ ସାଙ୍ଗକୁ କେନାଲରେ ପାଣି ନ ଆସିବା ଫଳରେ ଏ ଅଞ୍ଚଳରେ ଚାଷୀ ହଇରାଣ ହେଉଛନ୍ତି। ଲୋକ ବର୍ତ୍ତମାନ ଜୀବିକା କରୋନା, ବର୍ତ୍ତମାନ କରୋନା ଭାଇରସ୍ ଉତ୍କଟ ସମସ୍ୟା ଧରିଛି, ସେଥିପାଇଁ ବଡ଼ ଅସୁବିଧା ହେଇଛି। କେମିତି କ'ଣ ଚାଷ ପାଇଁ ତ ଜଳ ନାହିଁ, ଆଉ କେନାଲ ଡ୍ୟାମ୍ ବାଲା ବି ପାଣି ଛାଡ଼ିବାକୁ ନାହିଁ। ଯେଉଁ ଡ୍ୟାମ୍ ଯାକ ପୋତି ହେଲାଣି, ଡ୍ୟାମ୍ ପୋତି ହେଇଲାଣି, ଆଉ ବର୍ଷା ହେଉନି। ଆମେ ନେଇ ବାଲ୍ଟିରେ ନେଇ ପାଣି ଭରିକି ଡ୍ୟାମ୍ରେ ପକାଉ ଏବେ, ଆଉ ସେଇଠୁ ପାଣି ଆଣିବ। ଜଳସେଚନର ଅଭାବ ଯୋଗୁଁ ଚାଷୀ ନିଜ ବାଧ୍ୟ ହୋଇ ନିଜ ଚାଷ ଜମିରେ ବର୍ଷା ଅଭାବ ଯୋଗୁଁ ବାଲ୍ଟିରେ ପାଣି ନେଇକି ପକାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ଗୋଟେ ପଦକ୍ଷେପ ନେବା ପାଇଁ ଏବେ ନିତାନ୍ତ ହୋଇଯାଇଛି। ଦିଗପହଣ୍ଡି ଅଞ୍ଚଳରେ ରହିଛି ପ୍ରାୟ 25,835 ହେକ୍ଟର ଚାଷ ଜମି। ଏଥିରୁ 16,080 ହେକ୍ଟର ଜମିରେ କେବଳ ଧାନ ଚାଷ ହୁଏ। ଏହି ଅଞ୍ଚଳରେ ଥିବା ପ୍ରାୟ 10,000 ଚାଷୀ ନିକଟରେ ଥିବା ଘୋଡ଼ହଡ଼ା ଜଳସେଚନ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି। ତେବେ ଚଳିତ ବର୍ଷ କେନାଲ ପୁରା ସଫା ହୋଇପାରିନାହିଁ, ତେଣୁ କେବେ ପାଣି ଆସିବ ତାହାର ଉତ୍ତର କାହା ପାଖରେ ନାହିଁ। ଅନ୍ୟପଟେ ଚାଷୀଙ୍କ ସହ ଆଲୋଚନା ହୋଇଛି ଓ ଖୁବ୍ ଶୀଘ୍ର ଜମିକୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗୋଡ଼ାହଟ ଡ୍ୟାମ୍ କର୍ତ୍ତୃପକ୍ଷ। ମନ୍ଦିର ଜମି ତ ଆଉ କିଏ ଚାଷ କରିବାକୁ ନାହିଁ, ପୁରା ମନ୍ଦିର ଜମି ପଡ଼ିଆ ହେଇକି ରହୁଛି। କେନାଲ ଫେନାଲ ସବୁ ପୋତି ହେଇ ରହିଛି, କେନାଲ ପୋତି ହେଇକି ରହିଛି। କେନାଲ ବି କିଛି ଇଏ ଉନ୍ନତି କାମ ନାହିଁ, କୌଣସି ଇଏ ନାହିଁ ଆଜ୍ଞା। ତମକୁ ଅଫିସକୁ ଯାଇନ କହିବାକୁ? ଅଫିସରେ କୁହାହେଇଛି, ତାଲା ଅଫିସରେ କିଏ ବୁଝିବାକୁ ନାହିଁ। ସବୁଠି ତ ଅଫିସ ତାଲା, ଆଉ କିଏ ବୁଝିବ କାହା କଥା? ତାର ଜଣେ ଅଧରେ ପ୍ରୋବ୍ଲେମ ହଉଥିବ, ମୁଁ ମନା କରୁନି, କିନ୍ତୁ ଚାଷୀମାନେ ହିଁ ଆପଣଙ୍କର ପାଣି ପଞ୍ଚାୟତର ଲୋକମାନେ, ଏପେକ୍ସ ର ଲୋକମାନେ ସବୁ ଡିସାଇଡ କରିଥିଲେ। ଯୋଉମାନେ ଯୋଉଦିନ ସଂକ୍ରାନ୍ତି ଦିନ ପୂଜା ହେଲା ତା ଆଗ ଦିନ ସେମାନେ ଡିସାଇଡ କରିଥିଲେ 25ରେ ଛାଡିବାକୁ। ବର୍ଷା ସିନା ସରକାରଙ୍କ ହାତରେ ନାହିଁ, ହେଲେ ଚାଷ ଆରମ୍ଭ ଢିଲା କରୁଥିବା ସରକାର ଚାଷୀଙ୍କ ଲାଗି ବଡ଼ ବଡ଼ କଥା କରୁଥିବା କାଗଜ କଲମରେ କହୁଛନ୍ତି, ତାହା ହିଁ ବିଡ଼ମ୍ବନା। ଗଞ୍ଜାମ ଦିଗପହଣ୍ଡିରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।